ମାଟିରେ ତୁ ପାତ ସିନା ଆକାଶକୁ ଛୁଇଁଛୁ, ଅନ୍ଧାରରେ ରହିଲେ ବି ଆଲୋକ ତୁ ବାଣ୍ଟୁଛୁ। ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ, ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ। ତୁ ନିଜେ ହୋଲି ତୁ ଦୀପାବଳି ପୁଣି, ତୁ ପୁଣି ଦଶହରାର ମହିଷାମର୍ଦ୍ଦିନୀ, ତୁ କାତ୍ୟାୟନୀ, ତୁ କାଳରାତ୍ରି, ତୁ ନବଦୁର୍ଗା, ତୁ ଜଗଦ୍ଧାତ୍ରୀ। ऐगिरि नन्दिनी नन्दिता मेदिनी, विश्व विनोदिनी नन्दनुते, गिरिवर विन्ध्य शिरोधिनी वासिनी, विष्णु विनाशिनी जिष्णुनुते। भगवती है सिद्धि कंठ कुटुम्बिनी, भूरि कुटुम्बिनी भूरि कृते। जय जय हे महिषासुरमर्दिनी, रम्य कपर्दिनी शैलसुते।